ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମ ରୋଷେଇ ଘରେ ହିଁ ଔଷଧ ଲୁଚି ରହିଥାଏ, ହେଲେ ଆମେ ତାର କମ୍ ବ୍ୟବହାର ଜାଣିଥାଉ। ଆଜି ଆମେ ଆମ ରୋଷେଇ ଘରେ ବ୍ୟବହୃତ ହେଉଥିବା ହଳଦୀ ବିଷୟରେ ଜାଣିବା। ଆୟୁର୍ବେଦରେ ହଳଦୀର ବହୁଳ ବ୍ୟବହାର ରହିଛି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହଳଦୀକୁ ବ୍ୟବହାର କରାଯାଇଥାଏ। ନୂଆ ଡ୍ରେସ୍ ପିନ୍ଧିବା ପୂର୍ବରୁ ମା କୁହନ୍ତି ଟିକେ ହଳଦୀ ଲଗେଇଦେବା ପାଇଁ, କାରଣ ହଳଦୀ ଶୁଭର ପ୍ରତୀକ ହୋଇଥାଏ। ହଳଦୀ ନ ପକାଇ ତରକାରୀ କଲେ ସ୍ୱାଦହୀନ ଓ ରଙ୍ଗହୀନ ଭଳି ମନେ ହୋଇଥାଏ। ଚାଲନ୍ତୁ ଜାଣିବା ହଳଦୀର କିଛି ଘରୋଇ ଉପଚାର ବିଷୟରେ। କଞ୍ଚା ହଳଦୀ ସହ ନିମପତ୍ରକୁ ମିଶାଇ ଶରୀରରେ ଲଗାଇଲେ ସୁନ୍ଦର ତ୍ୱଚା ମିଳିଥାଏ ଏବଂ ହଳଦୀରେ ଥିବା ଆଣ୍ଟି ଆଲର୍ଜିକ୍ ଗୁଣ କାଛୁ କୁଣ୍ଡିଆ ଭଳି ଚର୍ମ ରୋଗରୁ ରକ୍ଷା କରିଥାଏ। ରାତ୍ରିର ଭୋଜନ ପରେ ଗାଈ କ୍ଷୀରରେ ହଳଦୀ ପକାଇ ପିଇଲେ ଥଣ୍ଡା ଜ୍ୱର ହୋଇନଥାଏ ଏବଂ ମସ୍ତିଷ୍କ ସୁସ୍ଥ ରହେ, ତା ସହିତ ଜ୍ଞାନ ମଧ୍ୟ ବୃଦ୍ଧି ହୋଇଥାଏ। ଗରମ କ୍ଷୀରରେ ହଳଦୀ ମିଶାଇ ପିଇଲେ ଦେହ ଦରଜ କମିଥାଏ। ହଳଦୀ ବଟା ମିଶା ଗରମ ପାଣିରେ ପୁରୁଣା ଘାଆକୁ ସକାଳେ ଏବଂ ସନ୍ଧ୍ୟାରେ ଧୋଇଲେ ଏହା ଶୀଘ୍ର ଭଲ ହୋଇଯାଏ। ହଳଦୀ ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସହାୟକ ହୋଇଥାଏ। ଯଦି କେଉଁ ବ୍ୟକ୍ତି ବିଷପାନ କରିଥିବେ, ତାହେଲେ ହଳଦୀ ବଟାରେ ଗାଈ ଘିଅ ମିଶାଇ ଖାଇଲେ ବିଷ କଟି ଯାଇଥାଏ। ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଅଛି, ଯାହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତରକାରୀରେ ହଳଦୀ ବ୍ୟବହାର କରି ଖାଇବା ଦ୍ୱାରା ଏନ୍ଜାଇମ୍ ବୃଦ୍ଧି ହୁଏ, ଫଳରେ ଖାଦ୍ୟ ସହଜରେ ହଜମ ହୋଇଥାଏ। କଞ୍ଚା ହଳଦୀ ଖାଇଲେ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହାଦ୍ୱାରା ଇମ୍ୟୁନିଟି ସିଷ୍ଟମକୁ ମଜବୁତ ରଖିଥାଏ। ହଳଦୀ, ପିପଳି ଓ ଗୋଲମରିଚ ଗୁଣ୍ଡ ସମାନ ଅନୁପାତରେ ଦହି ଚଲା ସହ ମିଶାଇ ସକାଳେ ଓ ଦିନରେ ଖାଇବା ପରେ ଖାଇଲେ ମେଦବହୁଳତା ରୋଗ କମ୍ ହୋଇଥାଏ। ହଳଦୀକୁ ଘିଅରେ ଭାଜି ଗୁଣ୍ଡ କରି 1 ଚାମଚ ଲେଖାଏଁ ଗରମ ପାଣିରେ ଖାଇଲେ ଏସନଫୁଲିଆ ରୋଗ କମି ଯାଇଥାଏ। ହଳଦୀ ଖାଇବା ଦ୍ୱାରା ପେଟ ରୋଗ, କୁର୍ମି ଦୋଷ, କଫ, ଥଣ୍ଡା, ଚର୍ମ ରୋଗ ଏହିସବୁ ରୋଗରୁ ଆମକୁ ରକ୍ଷା ମିଳିଥାଏ। ଏଇଭଳି ହଳଦୀ ବହୁତ ରୋଗରୁ ଆମକୁ ରକ୍ଷା କରିଥାଏ। ତ ଫ୍ରେଣ୍ଡସ୍, ନିତ୍ୟ ହଳଦୀ ବ୍ୟବହାର କରନ୍ତୁ ଓ ସୁସ୍ଥ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଏଭଳିଆ ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।